ସବସ୍କ୍ରାଇବ୍ କରନ୍ତୁ ପୁନମ୍ କ୍ରିଏଟିଭ୍ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ବିଭିନ୍ନ ବାରର ଜାତ ଲକ୍ଷଣ, ଯେଉଁଥିରେ ଆମେ ଜାଣିବା ଆପଣ କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଓ କେଉଁ ସ୍ୱଭାବର। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବିଭିନ୍ନ ବାରରେ ଜନ୍ମ ହୋଇଥିବା ଜାତକ ବା ମନୁଷ୍ୟର ଭିନ୍ନ ଭିନ୍ନ ଚାଲିଚଳନ, ଆଚାର ବ୍ୟବହାର, ବିଦ୍ୟା, ବୁଦ୍ଧି, ଜ୍ଞାନୀ, ପଣ୍ଡିତ, କ୍ରୋଧୀ ଇତ୍ୟାଦି ହୋଇଥିବାର ଜଣାଯାଏ। ତ କେଉଁ ବାରରେ ଜନ୍ମ ହେଲେ ଆପଣ କେଉଁ ପ୍ରକାର, କେଉଁ ବ୍ୟକ୍ତି କେଉଁ ବାରରେ ଜନ୍ମ ହୋଇଥିଲେ ସେ କେଉଁ ପ୍ରକାରର ହୋଇଥିବେ, ଆପଣ ବାରରେ ଜନ୍ମହିତ ଜାତକଙ୍କ ପ୍ରକୃତି, ଏହିସବୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ରବିବାର। ରବିବାରରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାଏ, ସେ ଅଭିମାନୀ, କ୍ରୋଧୀ, କାମାତୁର, ପ୍ରତିକ୍ରୀଡ଼ାରେ ପାରଙ୍ଗମ, ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ କରେ, ମିଷ୍ଠ ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା ସହିତ ଭ୍ରମଣପ୍ରିୟ ଓ ଧାର୍ମିକ ହୋଇଥାନ୍ତି। ଯେଉଁ ବ୍ୟକ୍ତି ସୋମବାରରେ ଜନ୍ମ ହୋଇଥାନ୍ତି, ସେମାନେ ଭାରି ଅଳସୁଆ, ଧୀରନୀତି, ପ୍ରିୟଭାଷା, ଭୋଗବିଳାସୀ ଓ ରୀତିକାର୍ଯ୍ୟରେ ଉତ୍ତେଜିତ ଥାନ୍ତି। ନିଜ ସ୍ତ୍ରୀକୁ ସେମାନେ ଖୁସିରେ ରଖିଥାନ୍ତି ଓ ଶାନ୍ତଶୀଳ ପ୍ରଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତି ମଙ୍ଗଳବାରରେ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି ସାହସୀ, ଚଞ୍ଚଳମତି, ଶତ୍ରୁବିରୋଧୀ, କ୍ଷଣଗପୀ, ବୁଦ୍ଧିମନ୍ତ, ବିଦ୍ୟାପ୍ରବୀଣ, କାର୍ଯ୍ୟ କରିବାରେ କୌଶଳୀ, ରୀତିସୁଖରେ ସୁଖୀ ତଥା ଚିନ୍ତାଶୀଳ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବୁଧବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି ଗଭୀର ଚିନ୍ତାରେ ଚିନ୍ତାଶୀଳ, ନ୍ୟାୟବନ୍ତ, ଅତି ଚତୁର, କର୍ମକାର୍ଯ୍ୟରେ ଆଗ୍ରହୀ, ଭୋଗବିଳାସରେ ପ୍ରିୟ, ଅନେକ ଲୋକଙ୍କ ସହ ଭଲ ଭାବରେ ସମ୍ପର୍କ ରଖିଥାନ୍ତି ଏବଂ କର୍ମବନ୍ତ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଗୁରୁବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ବୁଦ୍ଧି ବିଦ୍ୟାର ବିଚକ୍ଷଣ ହେବା ସହିତ ପଶୁପରି ସ୍ୱଭାବ ଦେଖାଇଥାନ୍ତି। ଶାସ୍ତ୍ର ଧାର୍ମିକ, କ୍ଷମାବନ୍ତ ଆଦି ଅଟନ୍ତି। ଯେଉଁ ବ୍ୟକ୍ତି ଶୁକ୍ରବାରରେ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ଚେଷ୍ଟା କରନ୍ତି। ସେ ପର ଉପକାରୀ, ଭ୍ରମଣପ୍ରିୟ, ଭୋଗବିଳାସୀ ହୋଇଥାନ୍ତି। ନିଜ ସ୍ତ୍ରୀକୁ କୌଣସି ପ୍ରକାର ସୁଖ ଦେବାକୁ ଅବହେଳା କରନ୍ତି ନାହିଁ। ଯେଉଁ ବ୍ୟକ୍ତି ଶନିବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି କ୍ଷଣଗପୀ, ଚଞ୍ଚଳଗତି, ବହୁତ ଅହଙ୍କାରୀ, ତାମସିକ ବିଦ୍ୟାରେ ପ୍ରବୀଣ ଓ ଯଶସ୍ୱୀ ଅଟନ୍ତି। ତ ଇଏ ଥିଲା ଆମର କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତି କେଉଁ ସ୍ୱଭାବର ଅଟନ୍ତି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।